ଗିଳି ଦେଇଥିଲା ବର ଯାତ୍ରୀଙ୍କୁ ଦୀର୍ଘ 370 ବର୍ଷ ତଳେ ନିର୍ମିତ ଏହି କିଲ୍ଲା ଆଜି ବି ଦିଲ୍ଲୀବାସୀଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ଗୋଟିଏ ମାତ୍ର ସୁଡ଼ଙ୍ଗ ସ୍ଥାନୀୟ ଅଞ୍ଚଳରେ ଖେଳାଇ ଦେଇଛି ଆତଙ୍କ। ଦିଲ୍ଲୀ ଓ ହରିୟାଣାର ସୀମାବର୍ତ୍ତୀ ଅଞ୍ଚଳରେ ଜୌନ୍ତି ଗାଁର ମଝିରେ ରହିଛି ଏହି କିଲ୍ଲା। ଏହି କିଲ୍ଲାକୁ ନେଇ ବର୍ଷ ବର୍ଷ ଧରି ରହିଆସିଛି ଅନେକ କାହାଣୀ। ଖାସ୍ କରି କିଲ୍ଲାରେ ରହିଥିବା ଏକ ସୁଡ଼ଙ୍ଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ସବୁବେଳେ ହୋଇଥାଏ ଚର୍ଚ୍ଚା, ଯାହାର ରହସ୍ୟ ଆଜି ଯାଏ କେହି ବି ଖୋଜି ପାଇନାହାନ୍ତି। ଦାବି ହୁଏ ଯେ ଏହି ସୁଡ଼ଙ୍ଗ ଭିତରକୁ ଯାଇଥିବା କେହି ବି କେବେ ଫେରିନାହାନ୍ତି, ଯେଉଁଥିପାଇଁ ଏହାର ମୁଖ୍ୟ ଦ୍ୱାରକୁ ବହୁ ବର୍ଷ ତଳୁ ବନ୍ଦ କରି ଦିଆଯାଇଛି। ଏପରିକି ଏଠାକୁ ଆସିଥିବା ଏକ ବରଯାତ୍ରୀ ଦଳ ସୁଡ଼ଙ୍ଗ ଦେଖିବାକୁ ଯାଇ ଆଜି ଯାଏ ବି ଫେରିନାହାନ୍ତି। ତେବେ ଇତିହାସ କହେ ଯାହାକୁ ଏବେ କିଲ୍ଲା କୁହାଯାଉଛି ତାହା ପ୍ରକୃତରେ ଏକ ଶିକାରର ଆଡ୍ଡା ଥିଲା, ଯାହାକୁ ମୋଗଲ ଶାସନ କାଳରେ ନିର୍ମାଣ କରାଯାଇଥିଲା। ଦିଲ୍ଲୀ ସହରଠାରୁ ଦୂରରେ ଜଙ୍ଗଲ ଭିତରେ ରହି ଶିକାର କରିବା ପାଇଁ ନିର୍ମିତ ଏହି କିଲ୍ଲାକୁ ଶିକାର ଖାସ୍ ବୋଲି ମଧ୍ୟ କୁହାଯାଉଥିଲା। 1648 ମସିହାରେ 30 ବିଘା ଜମି ଉପରେ ତିଆରି ହୋଇଥିବା ଏହି ଶିକାର ଆଡ୍ଡାରେ ବାକି ଅଛି ଆଉ ମାତ୍ର କିଛି ଖଣ୍ଡ ବିଖଣ୍ଡିତ କୋଠା। ଗୋଟିଏ ସମୟରେ ଏହା ଭିତରକୁ ଯିବା ପାଇଁ 3ଟି ଦ୍ୱାର ଥିଲା। ଗୋଟିଏ ଦ୍ୱାର ପାଖରେ ଏବେ ଜୌନ୍ତି ଗାଁ ଥିବାବେଳେ ଅନ୍ୟ ଦ୍ୱାର ପାଖରେ ଏବେ ରହିଛି ନିଜାମପୁର ଗାଁ, ଆଉ ତୃତୀୟ ଦ୍ୱାରଟି ରହିଛି ହରିୟାଣା ପଟେ। ଏବେ ଦେଖନ୍ତୁ ଏହି ସୁଡ଼ଙ୍ଗକୁ, ଯାହାକୁ ନେଇ ଆଜି ଯାଏ ଶୁଣାଯାଉଛି ଅନେକ ରହସ୍ୟମୟ କାହାଣୀ। ସୁଡ଼ଙ୍ଗର ଗୋଟିଏ ପାଖ କିଲ୍ଲା ଭିତରେ ରହିଥିବା ବେଳେ ଅନ୍ୟ ପାଖଟି ରହିଛି 500 ମିଟର ଦୂର ଗୋଟିଏ ବଡ଼ ପୋଖରୀ ପାଖରେ। ଏହାସହ କିଲ୍ଲା ଭିତରେ ରହିଛି ଏକ ବଡ଼ କୂଅ, ଯାହାର ପାଣି କେବେ ଶୁଖେ ନାହିଁ ବୋଲି ଦାବି କରାଯାଏ। ଏହି କିଲ୍ଲାରେ ଚାରିଆଡ଼େ ନଜର ପକାଇଲେ ମୋଗଲ ଶାସନ କାଳର ସ୍ଥାପତ୍ୟ ସହଜରେ ବୁଝା ପଡ଼ିଯାଏ। ଏହାର କଳା କାରିଗରୀ ବିଲକୁଲ ଲାଲ କିଲ୍ଲା ସହ ସାମଞ୍ଜସ୍ୟ ବହନ କରେ। ଆଉ ବର୍ତ୍ତମାନ ସମୟରେ ସବୁଠାରୁ ରହସ୍ୟ ପାଲଟିଥିବା ଏହି ସୁଡ଼ଙ୍ଗ ବିଷୟରେ ଏହା ମଧ୍ୟ କୁହାଯାଏ ଯେ ଏହା ଭିତରେ ଘୋଡ଼ା ହାତୀ ମଧ୍ୟ ପ୍ରବେଶ କରିପାରୁଥିଲେ, ଆଉ ସୁଡ଼ଙ୍ଗ ରାସ୍ତା ଦେଇ ପୋଖରୀ ପାଖକୁ ଯାଇ ପାଣି ପିଉଥିଲେ। ହେଲେ ଏହିସବୁ ଶୁଣା କଥାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ଆଜି ଯାଏ ମିଳିନାହିଁ, କାରଣ ଏହା ହେଉଛି ସେହି ସୁଡ଼ଙ୍ଗର ଦ୍ୱାର, ଯାହାର ଉଚ୍ଚତା ମାତ୍ର 2ରୁ 2.5 ଫୁଟ ହେବ। ଆଉ ସୁଡ଼ଙ୍ଗ ଭିତରେ ଅଧିକ ପ୍ରବେଶ କରିବା ଏକ ପ୍ରକାର ଅସମ୍ଭବ, କାରଣ ସୁଡ଼ଙ୍ଗର ମାତ୍ର କିଛି ମିଟର ଭିତରକୁ ଯିବା ପରେ ଆଗକୁ ରାସ୍ତା ସମ୍ପୂର୍ଣ୍ଣ ଅଣଓସାରିଆ। ଏହା ଭିତର ଦେଇ ମଣିଷ ବି ବହୁ କଷ୍ଟରେ ଯାଇପାରିବେ, ତେଣୁ ଘୋଡ଼ା ହାତୀ ସୁଡ଼ଙ୍ଗ ଭିତର ଦେଇ ପୋଖରୀ ପର୍ଯ୍ୟନ୍ତ ଯାଉଥିବା କାହାଣୀକୁ ବିଶ୍ୱାସ କରିବା ଏକ ପ୍ରକାର ଅସମ୍ଭବ ମନେ ହୁଏ। ଆଉ ସବୁଠାରୁ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବା ଏହି ପୋଖରୀ ପାଖରେ ମଧ୍ୟ ଏମିତି କୌଣସି ରାସ୍ତା ଦେଖିବାକୁ ମିଳୁନାହିଁ ଯାହା ସୁଡ଼ଙ୍ଗକୁ ସଂଯୋଗ କରୁଛି। ତେବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏହି ସୁଡ଼ଙ୍ଗକୁ ନେଇ ଅନେକ କାହାଣୀ ବହୁ ପୂର୍ବରୁ ଚାଲିଆସୁଛି, ଯାହା ଶୁଣିଲେ ବାହାରୁ ଆସୁଥିବା କୌଣସି ବି ପର୍ଯ୍ୟଟକ ମନରେ ଭୀତି ସଞ୍ଚାର କରିପାରେ, ଯେଉଁଥିପାଇଁ ଏହି ସୁଡ଼ଙ୍ଗ ଭିତରକୁ ଯିବା ପାଇଁ କେହି ବି ଆଜି ଯାଏ ସାହସ କରିନାହାନ୍ତି। ତେବେ ଏହି ରହସ୍ୟମୟ ସୁଡ଼ଙ୍ଗକୁ ନେଇ ସବୁଠାରୁ ଭୟାନକ କାହାଣୀ ଯାହା ସ୍ଥାନୀୟ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ ତାହା ହେଉଛି, ପ୍ରାୟ 25 ବର୍ଷ ତଳେ ଏହି ଅଞ୍ଚଳକୁ ଆସିଥିବା ଏକ ବରଯାତ୍ରୀ ଦଳର କିଛି ଲୋକ ସୁଡ଼ଙ୍ଗ ଦେଖିବାକୁ ତା ଭିତରକୁ ପ୍ରବେଶ କରିଥିଲେ, ହେଲେ ସେମାନେ ଆଉ ଫେରିନଥିଲେ। ସେମାନେ କୁଆଡ଼େ ଗଲେ ସେ ସମ୍ପର୍କରେ ଆଜି ବି କାହା ପାଖରେ କୌଣସି ତଥ୍ୟ ନାହିଁ, ତେଣୁ ସେବେଠାରୁ ଏହି ସୁଡ଼ଙ୍ଗ ପାଖକୁ ଯିବାକୁ କେହି ବି ସାହସ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।